Guys, welcome to my channel Sholona Odia by Smita Banne. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓଟି। ଆଜି ଦିନରେ ମୁଁ କ'ଣ ସବୁ ରୋଷେଇ କଲି ଆଉ କ'ଣ ସବୁ କଲି, ସେ ଭିଡ଼ିଓଟି ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ତ ସବସ୍କ୍ରାଇବ୍ ଏବେ କରିବାକୁ ଜମା ବି ମୁଁ ଭୁଲିବେନି। କମେଣ୍ଟରେ ଆଣିକି ଜଣେଇବେ। ରଖିଥିଲି ତେବେ କଟହଲ, ଚାଲନ୍ତୁ, ମାନେ ପଣସ ଭିଡ଼ିଓଟି କଠା ଷ୍ଟାର୍ଟ ଆଣିକି କରିବା। ରଖିଥିଲି। ତ ତାକୁ ଆଜି ଭାବିଛି କଟହଲର ସବଜି କରିଦେବି ବୋଲି। ତ ତାକୁ ଯାଉଛି କାଟିଦେବି ଏବେ। ତ ଏବେ ବସିକି କାଟୁଛି। ମୋର ବ୍ରେକଫାଷ୍ଟ ତ ସରିଯାଇଛି। ଦହିବରା ଆଳୁଦମ କରିଥିଲି, ତ ତାକୁ ପୁଅକୁ ଦେଇଦେଲି। ହଜବେଣ୍ଡ ମାଣ୍ଡିଆ ସବୁଦିନ ସକାଳେ ଖାଆନ୍ତି, ତ ତାଙ୍କୁ ମାଣ୍ଡିଆ ଦେଇଦେଲି। ତ ମୋତେ ତ ଥଣ୍ଡା କାଶ ଜୋରେ ହେଉଛି, ତ ସେଥିପାଇଁ ମୁଁ ଆଉ ଖାଇଲିନି। ମୋର ମୁଁ ବ୍ରେଡ଼୍ ଖାଇଛି। ତ ଖାଇସାରିକି ଏବେ ବସିକି ପଣସକୁ କାଟି ଦେଉଛି। କାଟିକି ତାପରେ ତାକୁ କରିବା। ତ ଏମିତି ହାତରେ ସୋରିଷ ତେଲ ଦେଇକି ତାକୁ କାଟିବେ, ଆଉ ଅଠା ଲାଗିବନି। ତ ଏଠି ଦେଖନ୍ତୁ, ଏମିତି ତାକୁ କାଟୁଛି ବସିକି। ତ ଆଗ ଚୋପାକୁ ଛଡ଼େଇ ଦେବେ। ଚୋପାକୁ ଛଡ଼େଇ ସାରିଲା ପରେ ତା ମଝି ପାର୍ଟଟାକୁ କ'ଣ କରିବେ? କାଟିଦେବେ। ସେଇଟା ରହିଲେ ସିଝିବନି, ତ ଖାଇବାକୁ ବି ଭଲ ଲାଗିବନି। ସେଥିପାଇଁ ମଝିଟାକୁ କାଟି ଦେଇକି ତାକୁ ଛୋଟ ଛୋଟ କରିକି କାଟିଦେବେ। ଏଇଠି ଦେଖନ୍ତୁ, ସବୁ ତ କାଟିଦେଲି। ଏଇଠି ଦେଖନ୍ତୁ, ଏମିତି କରିକି କାଟିଦେବେ। ଏବେ ଚାଲନ୍ତୁ କରିବା। ଏଠି ଡାଲି ମୋର ସିଝେଇ ଦେଇଥିଲି, ଭାତ ଡାଲି କରିକି ରଖିଦେଇଥିଲି। ତ ଏବେ ଡାଲି ସିଝା କାଢ଼ି ଦେଇଛି। ତ ଏବେ କ'ଣ କରିବା? ପ୍ରେସରରେ ଆମେ ଏଇ ପଣସ କଠାକୁ ସିଝେଇ ଦେବା। ଜଷ୍ଟ ଟିକେ ଗୋଟେ ହାଇରେ ସିଟି ଦେଇଦେବେ। ନହେଲେ କଡ଼େଇରେ ଆପଣ ଯଦି ଗରମ ପାଣି ଦେଇକି କଡ଼େଇରେ ବି ବସେଇଦେବେ, ହଳଦୀ ଲୁଣ ଦେଇକି। ତ ମୁଁ ଏଠି ପ୍ରେସରରେ ବସେଇ ଦେଇଛି। ଗୋଟାଏ ହାଇରେ ସିଟି ଦେଲେ ତାକୁ ବନ୍ଦ କରିଦେବି। ତ ଇଏ ବସିଛି। ତ ଏବେ ଡାଲିକି ଆମେ ଫୁଟେଇଦେବା। ତ ଡାଲି ବଘାରି ଦେବା। ପ୍ରେସରଟାକୁ ଗୋଟେ ସିଟି ଦେଲାଣି, ତାକୁ ମୁଁ ଗ୍ୟାସ୍ ଅଫ୍ କରିକି ରଖିଦେଇଛି। ଥଣ୍ଡା ହେଇଗଲା ପରେ ବାହାର କରିଦେବି। ପାଣିରୁ ଛାଣି ଦେଇକି ତାକୁ ଭାଜି ନେବେ। ତ ଏଇଠି ଦେଖ, ସବୁ ଯଦି ଆମେ ରେଡ଼ି କରିକି ରଖିବା କାଟିକି ପରିବା, ତ କରିବାକୁ ମାନେ ଶୀଘ୍ର ହେଇଯିବ, ଫଟାଫଟ କରିକି ରୋଷେଇ ସରିଯିବ। ତ ସେଥିପାଇଁ ମୁଁ ଆଗ ସବୁ କାଟିକି ରେଡ଼ି କରିକି ରଖିଦିଏ, ତାପରେ କରେ। ତ ମୋର ଫଟାଫଟ ରୋଷେଇ ହେଇଯାଏ। ମୁଁ ଡାଲିଟା ବାହାର କରିଥିଲି, ପ୍ୟାକେଟ୍ ଖୋଲିଥିଲି, ତ ଡାଲି ପୁରେଇ ନଥିଲି ଡବାରେ। ତ ଏବେ ଡାଲିଟାକୁ ରଖିଦିଏ। ତ ଇଏ ହେଇଗଲାଣି, ତ ଡାଲିଟା ତଡ଼କା ଦେଇଦେବା। ଦେଖନ୍ତୁ, ଇଏ ହେଇଗଲା। ତାକୁ ଫୁଟେଇ ଦେଲି। ତାକୁ ଟିକେ ବସେଇଦେବେ, ଫୁଟିଗଲେ କାଢ଼ି ନେବେ। ତେବେ କଡ଼େଇ ବସେଇ ଦେଇଛି। ଏଠି ପଣସ କଠାକୁ ଭାଜି ନେବା। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ଭଲସେ ଭାଜିଦେବେ। ଆଳୁ ବି ରଖିଛି କାଟିକି, ତ ଆଳୁ ବି ସେଥିରେ ପକେଇଦେଲି। ତ ତାକୁ ମିଶେଇକି ଭାଜି ନେବା। ତ ଏଇଠି ଦେଖନ୍ତୁ, ଇଏ ହେଇଗଲାଣି ଆଳୁ ଆଉ ପଣସ କଠା। ତ ତାକୁ କାଢ଼ି ଦେଇକି, ଦେଖନ୍ତୁ, କାଢ଼ିଦେଲି। ଲୋ ଫ୍ଲେମ୍ରେ ଭାଜିବେ, ଦେଖିବେ ବଢ଼ିଆ ସେ ଭାଜି ହେଇଯିବ। ତ ଏବେ ତେଲ ଦେଇଦେବା କଡ଼େଇରେ। ଏବେ ମୁଁ ରଖିଛି ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ରଖିଛି, ତାକୁ ଫୁଟେଇ ଦେଲି। ଏବେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେବା। ତ ଏବେ ଦେଖନ୍ତୁ, ତ ତେଲ ଛିଟା ମାରିଥିଲା, ତ ଚାରିଆଡ଼େ ପୋଛିଦେଲି। ଏମିତି ରୋଷେଇ କଲାବେଳେ ଅଳ୍ପ ଟିକେ ଟିକେ ହେଲାବେଳେ ଯଦି ପୋଛିକି ସଫା କରିଦେବେ, ଗ୍ୟାସ୍ ଏତେ ଅସନା ବି ହେବନି ଆଉ କାମ ବି କମ୍ ପଡ଼ିବ। ତ ସେଥିପାଇଁ ମୁଁ ମଝିରେ ମଝିରେ ପୋଛି ଦିଏ। ତ ଆଉ ଟିକେ ଭାଜି ହେଇଯାଉ ପିଆଜ, ଟମାଟୋ ଦେଇଦେବା। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ଏବେ କ'ଣ କରିବା? ସେଥିରେ ଟମାଟୋ ଦେଇଦେବା। ଗୋଟେ ଟମାଟୋକୁ କାଟିକି ରଖିଥିଲି। ତ ଟିକେ ଖଟା ହେଲେ ଭଲ ଲାଗେ, ସେଥିପାଇଁ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକା ହିଁ ଟମାଟୋ ଦିଏ। ଲୁଣ ଟିକେ ଦେଇଥିଲି, ଶୀଘ୍ର ଭାଜି ହେଇଯିବ ପିଆଜ ଟମାଟୋ, ସେଥିପାଇଁ ଲୁଣ ଦେଇଦେଇଛି। ତ ଏବେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବେ। ତ ଇଏ ହେଇଗଲା। ତ ଏବେ ସେଥିରେ ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ରାଗ ପାଇଁ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ତ କଲର୍ ପାଇଁ ଦେଇଦେଲି, ତ ନର୍ମାଲ୍ ଟିକେ ରାଗ ପାଇଁ ଦେଇଦେଇଛି। ତ ତାକୁ ଗୋଳେଇ ଦେବେ, ତାକୁ ଲୋ ଫ୍ଲେମ୍ରେ ବସେଇ ଦେବେ। ତ ଇଏ ବସିକି ଫୁଟୁଥାଉ, ତ ଲୋ ଫ୍ଲେମ୍ରେ ବସିଥାଉ ଇଏ। ତ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ଆଣିଥିଲି, ତ ତାକୁ ରଖିଥିଲି। ଭାବିଲି ଯାଉଛି, ମସଲା ତ ବସିଛି, ଏଇ ଟାଇମ୍ରେ ତାକୁ ଛଡ଼େଇକି ରଖିଦେବି ଫ୍ରିଜରରେ। ଏମିତି ମୁଁ ଆଣିକି ଛଡ଼େଇକି ଏକାଥରେ ଅଧିକା କି ମୁଁ ଫ୍ରିଜରରେ ରଖିଦିଏ ବହୁତ ଦିନ ପର୍ଯ୍ୟନ୍ତ। ଇଏ ଏୟାର ଟାଇଟ୍ କଣ୍ଟେନରରେ ପୂରେଇ ଦେବେ, ତ ବହୁତ ଦିନ ପର୍ଯ୍ୟନ୍ତ ଇଏ ରହିବ। ତ ଦେଖନ୍ତୁ, ଗ୍ରୀନ୍ ମଟରକୁ ଏମିତି ସବୁକୁ ଛଡ଼େଇ ଦେଲି। ତ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ମସଲା ବି ହେଇଗଲାଣି। ତ ପଣସ କଠା ଆଉ ଆଳୁକୁ ପକାଇଦେଲି। ଏମିତି କଷି ନେବେ ଭଲସେ। ତ ସେଥିରେ ମଟର ଦେଇଦେବା। ମଟର ଦେଇଦେଲି, ତାକୁ ଏମିତି ଭଲସେ କଷି ନେବେ। ଦେଖନ୍ତୁ, ତ ଏବେ ପ୍ରେସରରେ ମୁଁ ତାକୁ କରିବି। ତ କଷିକି ପ୍ରେସରରେ ଦେଇଦେଲି। ପ୍ରେସରରେ ଦେଇକି ଗୋଟେ ସିଟି ଦେଇଦେବି। ଆଳୁ ବି ସିଝିଯିବ, ପଟଲ ଅଦା ସିଝିଛି, ସିଏ ବି ସିଝିଯିବ। ତ କଷିକି ହିଁ ପ୍ରେସରରେ ଦେବେ। ତ ଏବେ ଦେଇଦେବା ଗରମ ମସଲା ପାଉଡ଼ର, 1 ଚାମଚ ଦେଇଦେଲି। ତ ଆଉ ଟିକେ, ତ ଏବେ ପାଣି ଦେଇ ଦେଇକି ତାକୁ ଲୁଣ ଟିକେ ଦେଇଦେବା। ଅଳ୍ପ ଲୁଣ ପକାଇଥିଲି, ତ ଆଉ ଟିକେ ଲୁଣ ଦେଇ ଦେଇକି କଭର୍ କରିକି ବସେଇଦେବେ ହାରେ। ତ ଇଏ ତ ହେଇଗଲାଣି, ତାକୁ କାଢ଼ିଦେଲି ପ୍ରେସର୍। ତ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ପନିର କରିବା, ତ ସେଥିପାଇଁ କଡ଼େଇରେ ତେଲ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ତରକାରୀ ହେଇଯାଇଛି। ତ ଏଠି ମଟର 2ଟା କାଢ଼ି ନେଲି। ତ ଆକୁ ଫ୍ରିଜରେ ପୂରେଇଦେବା। ତ ଏଇଠି ଦେଖ, ଆଉ ଗୋଟେ ଜିନିଷ ଦେଖନ୍ତୁ। ତ ଏଠି ମୁଁ ଆଣିଥିଲି ସୁଇଟ୍ କର୍ନ ଫ୍ରୋଜେନ୍ ବାଲା, ସେ ପ୍ୟାକେଟ୍ଟା ଥିଲା ମୋର। ତ ମୁଁ ନର୍ମାଲ୍ ବଜାରରୁ ନେଇ ଆସିଲି ଗୋଟା ସୁଇଟ୍ କର୍ନ। ତ ତାକୁ ଆଣିକି ଛଡ଼େଇକି ତା ଭିତରେ ପୂରେଇ ଦେବେ, ନହେଲେ ଏୟାର ଟାଇଟ୍ କଣ୍ଟେନର୍ରେ ପୂରେଇ ଦେବେ, ତାକୁ ଫ୍ରିଜରରେ ଥୋଇଦେବେ। ଦେଖିବେ ବହୁତ ଦିନ ମଟର ଯେମିତି ରହେ, ଏ ସୁଇଟ୍ କର୍ନ ବି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଯେତେବେଳେ ଇଚ୍ଛା ଅଳ୍ପ ବାହାର କଲେ କଲେ। ତ ମୁଁ ପନିରରେ ପକାଇବା ପାଇଁ ଅଳ୍ପ ବାହାର କରିଛି, ତାପରେ ତାକୁ ରଖିଦେଲି। ତ ଭୃସଙ୍ଗ ପତ୍ର ଦେଇ ଦେଇଛି, ପିଆଜ ପକାଇ ଦେଇଛି। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ, ମଟର, ଟମାଟୋ ସସ୍, ସୋୟା ସସ୍ ସବୁକୁ ପକାଇବେ। ଏଇଠି ଦେଖନ୍ତୁ, ପିଆଜ, ଗାଜର, ଲଙ୍କା ପକାଇଦେଲି। ତ ଏବେ 2ଟା ରସୁଣ, ତିନି ଚାରିଟା ପାଖୁଡ଼ା ଆଣିକି ତାକୁ ଚୋପା ଛଡ଼େଇକି କାଟିକି ପକାଇଦେବା। ତ ରସୁଣ ଏବେ ଆସୁଛି, ପୁରା ଓଦା ରସୁଣ ଆସୁଛି। ତାକୁ ବାହାରେ ରଖିଲା ମାନେ ପୁରା ଖରାପ ହେଇଯାଉଛି, କଳା କଳା ହେଇକି। ସେଥିପାଇଁ ମୁଁ ତାକୁ ଫ୍ରିଜରେ ପୂରେଇ ଦେଉଛି, ତାକୁ ଯେତେବେଳେ ଦରକାର କାଢ଼ୁଛି। କାହିଁକିନା ବାହାରେ ରଖିଲେ ଖରାପ ହେଇଯିବ, ସେଥିପାଇଁ ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ଫ୍ରିଜରେ ରଖିଦେଇଛି। ତ ତାକୁ ତିନି ଚାରି ପାଖୁଡ଼ାକୁ କାଟିକି ପକାଇଦେଲି। ତ ଏବେ ସୁଇଟ୍ କର୍ନ ଆଉ ମଟରକୁ ବି ଦେଇଦେଇଛି। ଲୁଣ ଦେଇଦେବା, ଲୁଣ ପକାଇନେ ତ ଲୁଣ ପକାଇଦେଲି। ତ ଏବେ ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେଇଛି। ତ ଏବେ ପନିରଟା ନେଇ ଆସିବା, ପନିରକି ଗୁଣ୍ଡ କରିଦେବା। ତ ଏଇଠି ଚପରରେ ମୁଁ କରିବି, ଆପଣ ହାତରେ ବି ଗୁଣ୍ଡ କରିପାରିବେ, ବଟ୍ ମୁଁ ଚପରରେ କରିଦିଏ। ଚପରରେ ମୋର ବହୁତ ହି ସାହାଯ୍ୟ କରେ, ବହୁତ ହି ବଢ଼ିଆ, ଆଉ ସବୁ ଜିନିଷ ମୋର ଏଇଥିରେ ହେଇଯାଏ। ତ ଏବେ ଚିକେନ୍ ହେଇଯାଏ, ଯଦି କିମା କରିବାକୁ ଚାହିଁବି ଚିକେନ୍ ବି କରିପାରିବି। ପିଆଜ ହଉ, ରସୁଣ ହଉ, ଅଦା କି ଗାଜର ସବୁ ହେବ। ଏଇଠି ଦେଖନ୍ତୁ, ପନିରକୁ ବି କଲି। ଦେଖନ୍ତୁ କି ସୁନ୍ଦର ସେ ଗୁଣ୍ଡ ହେଇଯିବ। ଦେଖନ୍ତୁ କି ବଢ଼ିଆ ସେ ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ସେଥିପାଇଁ ସୁବିଧା। ତ ଏବେ ଦେଇଦେବା ସୋୟା ସସ୍, ଟମାଟୋ ସସ୍। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ତ ତାକୁ ଗୋଟେ ଜାଗାରେ କାଢ଼ିଦେବା। ତ ଇଏ ତ ହେଇଗଲା। ତ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଛି। ତ ବାସନ ଗୁଡ଼ା ପଡ଼ିଥିଲା, ଭାବିଲି ଯାଉଛି ବାସନ ଧୋଇଦିଏ, କାହିଁକିନା ଖାଇସାରିଲା ପରେ ଅଧିକା ବାସନ ହେଇଯିବ, ସେଥିପାଇଁ ବାସନ ଗୁଡ଼ା ଧୋଇଦେଲି। ତ ଏବେ ସରିଯାଇଛି। ଚାଲନ୍ତୁ କ'ଣ ସବୁ କରିଛି ଦେଖିବା ଆଉ ଖାଇବାକୁ ଦେଇଦେବା। ଏଠି ପଣସ କଠା ତରକାରୀ, ଡାଲି, ଭାତ, ଏଠି ପନିର। ତ ଏଠି ଯାଉଛି କରିଦେବି ପାମ୍ପଡ଼କୁ, ଖାଇବାକୁ ଦେଇଦେବା। ଏବେ ମୁଁ ଖାଇଦେଲି, ତ ପାଟିଟାକୁ କିଛି ବି ଟେଷ୍ଟ ଲାଗୁନି। ତ ଏଇ ଜ୍ୱର ଥଣ୍ଡା ପାଇଁ କିଛି ପାଟିରେ ଟେଷ୍ଟ ହିଁ ନାହିଁ। ତ ଖାଲି ଖାଇବା କଥା, ଖାଇକି ମେଡ଼ିସିନ ଖାଇବି। ତ ସେଥିପାଇଁ 2 ଦିନ ହେବ ଭାତ ଖାଇନଥିଲି। ତ ଖାଇବା ତ ସରିଗଲା, ଏବେ ଖାଲି ଇଚ୍ଛା ହେଉନି କିଛି କରିବାକୁ, ନିଦ ଲାଗୁଛି ଖାଲି। ତ ବାସନ ଗୁଡ଼ା ଧୋଇ ଦିଏ, ତାପରେ ଟିକେ ଦେଖିବା, ବସିବା। ଏଇଠି ଦେଖନ୍ତୁ ଆମର ନୂଆ ମେମ୍ବର, ଦେଖନ୍ତୁ କେତେ ସାର୍କ। ଏବେ ତ ସବୁ କାମ ସରିଲା। ତ ଏବେ ଚାଲନ୍ତୁ ଟିକେ, 5ଟା ବାଜିଲାଣି, ବସିଯିବା ବାଲକୁନିରେ ଟିକେ ବସିବା, ପବନ ଦେଉଛି। ଘରେ କରେଣ୍ଟ ନାହିଁ, ଭାରି ଗରମ ହେଉଛି। ତ ଏଠି ଦେଖନ୍ତୁ ଆମ ଦୋଳି, ଦୋଳିରେ ବସିଛି, ପବନ ବି ଦେଉଛି। ତ ଦେହଟା ଜମା ଭଲ ଲାଗୁନି। ତ ଜ୍ୱର ହେଇଯାଇଥିଲା, ଜ୍ୱର ଛାଡ଼ିଯାଇଛି, ଥଣ୍ଡା ଆଉ ତଣ୍ଟି ଫଣ୍ଟି କ'ଣ ହେଇକି କାଶ ହେଉଛି, ତଣ୍ଟିଟା ବସି ବି ଯାଇଛି, ଖାଲି ନିଦ ଲାଗୁଛି। ଯାଉଛି ଟିକେ ଅଦା ପକେଇକି ଚାହା କରିକି ପିଏ, ତଣ୍ଟିଟା ଭଲ ଲାଗିବ। ଜମା ଭଲ ଲାଗୁନି, ଏତେ ଜୋର ଥଣ୍ଡା। ଏଇଠି ଦେଖନ୍ତୁ କି କାଶ ହେଉଛି, ଅନ୍ଧାର, ଇନଭର୍ଟର ବି ପଳେଇଲା। ଟିକେ ଚାହା କରିକି ପିଇବା। କରେଣ୍ଟ ବି ନଥିଲା, ଦେଖୁଥିଲେ ତ ଅନ୍ଧାରରେ, ଦେଖିଲେ କେମିତି ଅନ୍ଧାରରେ ଚାହା ପିଇବା। ତ ଏବେ ହେଲେ କରେଣ୍ଟ ଆସିଲା। ଦେଖିଲେ ତ କ'ଣ କଲି ଆଜି ଦିନରେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହ ସେୟାର କଲି। ତ ଏବେ ଚାହା ପିଇବାକୁ ଆସିଲି ଟିକେ। ତ ଦେହ ଭଲ ନାହିଁ, ତାପରେ ମୋ ମନ ବହୁତ ଦୁଃଖ, ସେଥିପାଇଁ ଆଉ ଭିଡ଼ିଓ କିଛି ଆପଣମାନଙ୍କ ସହ ସେୟାର କରିନି। ମୁଁ କରିଥିଲି, ଯାଇଥିଲି ଶ୍ରୀ ମା ଅରବିନ୍ଦଙ୍କ ଆଶ୍ରମ ଟାଙ୍ଗି। ତ ସେଠି ଆଶ୍ରମରେ ଭାଇମାନଙ୍କ ସହ ଦେଖା କରିଥିଲି, ତାଙ୍କ ଡାଇନିଂ, ନର୍ସରୀ, ସ୍କୁଲ ସବୁର ଭିଡ଼ିଓ କରିଥିଲି। ତାପରେ ଶିବରାତ୍ରିରେ ମୁଁ କୁଆଡ଼େ ଯାଇଥିଲି, କ'ଣ କରିଥିଲି, ଉପାସରେ କ'ଣ ଖାଇଥିଲି, ଘରେ କ'ଣ କଲି, ସବୁ ଭିଡ଼ିଓ କରିଥିଲି, ଆପଣମାନଙ୍କ ସହ ସେୟାର କରିବି। ତ ସେଇଟା ଦେଖିଲା ବେଳକୁ ମୋର ସବୁ ଡିଲିଟ୍ ହେଇଯାଇଛି। ତ ମନ ସେଥିପାଇଁ ବହୁତ ଦୁଃଖ ହେଲା। ତ ସେଥିପାଇଁ ଆଉ ମୁଁ କିଛି ବି ଭିଡ଼ିଓ କରିନି, ମୋର ନାହିଁ ବି ଭିଡ଼ିଓ। ତ ସେଥିପାଇଁ ଆଜି ଭାବିଲି ମଣ୍ଡେ ଅଛି, ଯାଉଛି ନର୍ମାଲ୍ ଭିଡ଼ିଓ ଗୋଟେ କରିଦିଏ, କ'ଣ କଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଇଚ୍ଛା ତ ହେଉନଥିଲା, ଦେହ ଭଲ ନାହିଁ ତ ଇଚ୍ଛା ହେଉନଥିଲା, ଫିର୍ ବି ଗୋଟେ ଦେଇନି କେତେ ଦିନ ହେବ ଭିଡ଼ିଓ, ତ ସେଥିପାଇଁ ଇଚ୍ଛା ହେଲା ଯାଉଛି କରିକି ଦେଇଦିଏ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗିବ କମେଣ୍ଟରେ ନିଶ୍ଚିତ ଜଣେଇବେ ଆଉ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.